ओम श्री साईराम। ବାଙ୍ଗାଲୋର ଆଶ୍ରମର ରାସ୍ତା ପାର୍ଶ୍ୱରେ ବସି ଜୋତା ସିଲେଇ କରୁଥିବା ଏକ ଭକ୍ତର ଭକ୍ତିକୁ ଗୀତନାଟ୍ୟ ମାଧ୍ୟମରେ ଏଠାରେ ବର୍ଣ୍ଣନା କରାଯାଇଛି। ମଙ୍ଗଳଂ ଗୁରୁଦେବାୟ मङ्गलं ज्ञानदायिने मङ्गलं पार्थिवासाय मङ्गलं सत्यसायिने गुरुर्ब्रह्मा गुरुर्विष्णु गुरुर्देवा महेश्वरा गुरुर्साक्षात् परं ब्रह्म तस्मै श्री गुरवे नमः। शान्तिः शान्तिः शान्तिः। ମା, ଆପଣ ଯେ ବାବାଙ୍କୁ ପୂଜା କରୁଛନ୍ତି ସେ କଣ ଭଗବାନ? ହଁ ରେ ମା, ସେ ହେଉଛନ୍ତି ଭଗବାନ। ଏ କଳି ଯୁଗର ଯୁଗାବତାର ପରମ ବ୍ରହ୍ମ ଭଗବାନ ଶ୍ରୀ ସତ୍ୟ ସାଇ ବାବା। ମା, ତମେ କଣ ତାଙ୍କର କିଛି ଦୀକ୍ଷା ନେଇଛ? ନା ରେ ମା, ଭଗବାନ ସତ୍ୟ ସାଇ ବାବା କୌଣସି ଦୀକ୍ଷା ଦେବା ଉପରେ ଗୁରୁତ୍ୱ ଦିଅନ୍ତି ନାହିଁ। ସେ ତ ସ୍ୱୟଂ ଭଗବାନ। ଦୀକ୍ଷା ପୁଣି କଣ? ଶ୍ରୀ ଜଗନ୍ନାଥଙ୍କୁ ପୂଜା କରିବା ପାଇଁ କଣ କିଛି ଦୀକ୍ଷା ନିଆଯାଏ? ଭଗବାନ ଶ୍ରୀକୃଷ୍ଣ, ଦୁର୍ଗା ମାତା, କାଳୀ ମାତା ଇତ୍ୟାଦିଙ୍କୁ ପୂଜା କରିବାକୁ କଣ ଦୀକ୍ଷା ନିଆଯାଏ? ଏ ହେଉଛନ୍ତି ସାଇ ବାବା, ଜଗତର ଠାକୁର। କିଏ ସେହି ସାଇ ବାବା ମା? କିଏ ସେହି ସାଇ ବାବା? କେଉଁଠି ତା ଘର? ତାଙ୍କ ବିଷୟରେ ଜାଣିବାକୁ ଇଚ୍ଛା ମୋର ସଂଶୟ ଦୂର କର ମା, ମୋର ସଂଶୟ ଦୂର କର ମା। କିଏ ସେହି ଜଗତ ଠାକୁର ମୋର ସଂଶୟ ଦୂର କର ମା। ଆରେ ମା, ଇଏ ହେଉଛନ୍ତି ଭଗବାନ ଶ୍ରୀ ସତ୍ୟ ସାଇ ବାବା। ଆନ୍ଧ୍ରପ୍ରଦେଶର ପୁଟ୍ଟପର୍ତ୍ତି ଗ୍ରାମରେ ଜନ୍ମଗ୍ରହଣ କରିଛନ୍ତି। ଆନ୍ଧ୍ରପ୍ରଦେଶରେ ଧାମ ସେ ଯେ ପୁଟ୍ଟପର୍ତ୍ତି ଗ୍ରାମ। ଭେଙ୍କଟେଶ୍ୱରାମଙ୍କ କୋଳେ ଆବିର୍ଭାବ ସେ ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେ। ସେ ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେ। ସତ୍ୟ ସାଇ ରୂପୀ ଅବତାର ସେ ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେ।
ଦୁଃଖୀଙ୍କୁ ଦିଅନ୍ତି ଧନ, ରୋଗୀଙ୍କୁ ଜୀବନ, ନିଃସନ୍ତାନଙ୍କୁ ଦିଅନ୍ତି ସେ ପୁତ୍ର ସନ୍ତାନ। ସେ ଯେ ଦୟାମୟ ଦୟାମୟ ହେ, ସେ ଯେ ଦୟାମୟ ଦୟାମୟ ହେ, ଯୁଗେ ଯୁଗେ ସେ ଯେ ଲୀଳାମୟ, ସେ ଯେ ଦୟାମୟ ଦୟାମୟ ହେ। ଆରେ ମା, ସେ ତ ଚଳନ୍ତି ଦେବତା, ସେ ସର୍ବବ୍ୟାପୀ, ସର୍ବଶକ୍ତିମାନ, ସର୍ବଜ୍ଞ। ତମେ ମୋତେ ତାଙ୍କର ମହିମା କିଛି କୁହ ମା। ମୋତେ ତାଙ୍କ ମହିମା ବିଷୟରେ ଜାଣିବାକୁ ବହୁତ ଇଚ୍ଛା ହେଉଛି। ତେବେ ଶୁଣ, ବାଙ୍ଗାଲୋରର ଏକ ଭକ୍ତ କେମିତି ଭଗବାନଙ୍କୁ ଭକ୍ତିରେ ତାଙ୍କ ଘରକୁ ନେଇ ଯାଇଥିଲେ। ପ୍ରତ୍ୟେକ ଦିନ ଏ ବାବାଙ୍କ ପାଖକୁ ଏତେ ଲୋକ କାହିଁକି ଆସନ୍ତି? ଏ କଣ ସତରେ ଭଗବାନ? ମୁଁ ଆଜି ନିଜେ ଯାଇ ସେ ବାବାଙ୍କୁ ଦର୍ଶନ କରିବି, ଆଉ ମୋ ଦୁଃଖ ମଧ୍ୟ ଜଣାଇବି। ବାବା, ମୁଁ ଦିନହୀନ ଅକିଞ୍ଚନ, ମୋର ପ୍ରଣାମ ଘେନା କରନ୍ତୁ ବାବା। ହେ ସାଇ ଦେବ, ମୋର ପ୍ରଣାମ ଘେନିବା ହେ। ହେ ସାଇ ଦେବ, ମୋର ପ୍ରଣାମ ଘେନିବା ହେ। ହେ ସାଇ ଦେବ, ମୋହି ଦିନହୀନ ମାଗେ ଆଶୀର୍ବାଦ ତବ ହେ। ହେ ସାଇ ଦେବ, ମୋର ପ୍ରଣାମ ଘେନିବା ହେ। ହେ ସାଇ ଦେବ। ଜାଣେ ନାହିଁ ଭକ୍ତି ସ୍ତୁତି, ଜାଣେ ନା ପୂଜାରତି, ଜାଣେ ନାହିଁ ଭକ୍ତି ସ୍ତୁତି, ଜାଣେ ନା ପୂଜାରତି। ଜାତିରେ ମୋଟେ ମୋଚି ଭଜେ ନାମ ତବ ହେ। ହେ ସାଇ ଦେବ, ମୋର ପ୍ରଣାମ ଘେନିବା ହେ। ହେ ସାଇ ଦେବ। ବାବା, ମୁଁ ଜାତିରେ ମୋଚି ଚମଡ଼ାରେ ଜିନିଷ ତିଆରି କରି ମୋ ଜୀବିକା ନିର୍ବାହ କରେ। ଅର୍ଥାଭାବରୁ ମୁଁ ଏ ଶୁଖିଲା ଫୁଲହାରଟିକୁ ଆପଣଙ୍କ ପାଇଁ ନେଇ ଆସିଛି ବାବା, ତାହା ମୋ ଠାରୁ ଗ୍ରହଣ କରନ୍ତୁ। ଆରେ, এই ଶୁଖିଲା ଫୁଲହାରଟି ମୋ ପାଇଁ ବହୁତ ମୂଲ୍ୟବାନ।
ତୁ ଏହି ଫୁଲହାରଟିକୁ ବହୁତ ଭକ୍ତିରେ ମୋ ପାଖକୁ ଆଣିଛୁ। ଭକ୍ତର ଭକ୍ତି ହିଁ ଭଗବାନଙ୍କର ଭୋଗ ହୋଇଥାଏ ରେ। ଆରେ ପ୍ରିୟ ଭକ୍ତ ମୋର ଭକତ ପ୍ରବର, ଭକ୍ତିରେ ସନ୍ତୁଷ୍ଟ ମୁହିଁ ମାଗି ଘେନ ବର। ମନେ ସଂକୋଚ ନ କରି ରେ, ମନେ ସଂକୋଚ ନ କରି ରେ, ଭକତର ଥାଲ ଦେବି ଭରି। ମନେ ସଂକୋଚ ନ କରି ରେ, ମୁହିଁ ଦିନହୀନ ଜନ ମାଗେ ନା ଧନ ସମାନ। କୃପା କରି କୃପାମୟ ମୋ ଘରେ କର ଗମନ। ମୁଁ ଯିବି ଯିବି ମୁଁ ଯିବି ରେ, ମୁଁ ଯିବି ଯିବି ମୁଁ ଯିବି ରେ, ଭକ୍ତ ମନ ବାଞ୍ଛା ରଖିବି। ମୁଁ ଯିବି ଯିବି ମୁଁ ଯିବି ରେ। ତମେ ଏବେ ଘରକୁ ଯାଅ ବାବା, ମୁଁ ନିଶ୍ଚୟ ଦିନେ ତମ ଘରକୁ ଆସିବି। ଓ शांति शांति शांति। ସାଇରାମ, ଆପଣ ଏଠାରେ ଏକା ବସିଛନ୍ତି କାହିଁକି? ବାବା ତ ଚାଲିଗଲେଣି, ସବୁ ଭକ୍ତମାନେ ବି ଚାଲିଗଲେଣି। ଆପଣ ବି ଏବେ ଘରକୁ ଯାଆନ୍ତୁ। ହଁ ଯେ ବାବା ତ ଆମ ଘରକୁ ଆସିବେ ବୋଲି କହିଲେ, ହେଲେ ସେ ତ ମୋ ଘର ଠିକଣା ପଚାରିଲେ ନାହିଁ। ସେ ଆମ ଘରକୁ ଯିବେ କେମିତି? ଆରେ ଭାଇ, ସେ ତ ସର୍ବଜ୍ଞ, ସେ ସମସ୍ତଙ୍କୁ ଠିକଣା ଦିଅନ୍ତି। ଆପଣ ତାଙ୍କୁ ପୁଣି କି ଠିକଣା ଦେବେ? ଏବେ ଆପଣ ଘରକୁ ଯାଆନ୍ତୁ, ସେ ନିଶ୍ଚୟ ଆପଣଙ୍କ ଘରେ ପହଞ୍ଚିଯିବେ। ଠିକ ଅଛି ତେବେ ମୁଁ ଯାଉଛି। ପ୍ରଭୁ, ଆପଣ ଆମ ଘରକୁ କେବେ ଆସିବେ ପ୍ରଭୁ? ମୁଁ ଆପଣଙ୍କ ଆସିବା ପଥକୁ ଅନାଇ ବସିଛି। ଆରେ ଭୀମା, ଶୁଣୁଛୁ? ଆମ ସାଇ ବାବା କୁଆଡେ ୟା ଘରକୁ ଆସିବେ। ତୋତେ ଏ କଥାଟା ବିଶ୍ୱାସ ହେଉଛି? ଆରେ ଯିବେନି କାହିଁକି? ତାଙ୍କ ପାଖରେ କଣ ଜାତି ଗୋତ୍ର କିଛି ଥାଏ?
ଯିଏ ଭକ୍ତିରେ ଡାକିଲା ବାସ୍ ତା ପାଖରେ ହାଜର। ଏ ବୁଢାର ତ ବଡ ବହପ, ସେ ଆମ ସାଇବାବାଙ୍କୁ ତା ଘରକୁ ନେବ। ହଇରେ, ତୋତେ ଆଉ କେହି ମିଳିଲେ ନାହିଁ? ତୁ ଆମ ସାଇବାବାଙ୍କୁ ଡାକିଛୁ ପୁଣି ତୋ ଘରକୁ? ଆଜ୍ଞା ହଁ, ବାବା ନିଜେ ଆମ ଘରକୁ ଆସିବେ ବୋଲି କହିଛନ୍ତି। ହଁ, ଆସୁଥିଲେ ଆଉ। ଆରେ ତୁ ପାଗଳଟା କିରେ, ନା ତୋର ଟିକେ ମୁଣ୍ଡ ଦୋଷ ଅଛି? ନାଇଁ ଆଜ୍ଞା, ମୁଁ ପାଗଳ ନୁହେଁ କି ମୋର ମୁଣ୍ଡ ଦୋଷ ବି ନାହିଁ। ଆସ ବାବା ଆସ, ମୁଁ ଏବେ ତୁମ ଘରକୁ ଯିବି। ଆରେ ଇଏ ତ ଭଲ ଭଗବାନ, ମୁଁ ତାଙ୍କ ପାଇଁ ଅଯଥାରେ ପାଟି କରୁଛି, ଅଥଚ ସେ ସିଧା ଆସିକି ତା ଘରକୁ ଚାଲିଗଲେ। ମୁଁ ତତେ କହିଥିଲି ନା, ୟାଙ୍କ ପାଖରେ ଜାତି ଗୋତ୍ର ବୋଲି କିଛି ନାହିଁ। ଚାଲରେ ତାଙ୍କ ପଛେ ପଛେ ଯିବା, ଦେଖିବା ସତରେ ବାବା ତାଙ୍କ ଘରକୁ ଯାଉଛନ୍ତି କି କଣ। ଚାଲ ଚାଲ, ଶୀଘ୍ର ଶୀଘ୍ର ଚାଲ। ଆରେ ଲକ୍ଷ୍ମୀ, ଲକ୍ଷ୍ମୀ କୁଆଡେ ଗଲ? ଆରେ ଦେଖିଲ, ସାଇବାବା ଆସିଛନ୍ତି। ସାଇବାବା, ଶୀଘ୍ର ପାଣି ଢାଳ ଆଉ ପିଢା ନେଇକି ଆସରେ। साई चरण सुखदाई मन, साई चरण सुखदाई मन, साई बिना जीना क्या है, साई बिना जीना क्या है, साई चरण सुखदाई मन, साई चरण सुखदाई मन। बाबा, आपण ଆମ ଘରକୁ ରାସ୍ତା ଦେଖିଲେ କେମିତି? ମୁଁ ତ ଆପଣଙ୍କୁ ମୋ ଘରର ଠିକଣା କହିନଥିଲି। ଆପଣ ତ ମୋ ଆଗରେ ଆଗରେ ଆସି ଆମ ଘରେ ସିଧା ପହଞ୍ଚିଗଲେ। ମୁଁ ସବୁ କିଛି ଜାଣିପାରେ, ଏ ସଂସାରର ସୃଷ୍ଟିକର୍ତ୍ତା ମୁଁ, ଆଉ ତୋ ଘରକୁ ରାସ୍ତା ମୁଁ ଜାଣିପାରିବିନି? ପ୍ରଭୁ, ଆମକୁ କ୍ଷମା କରନ୍ତୁ ପ୍ରଭୁ, ଆମେ ଆପଣଙ୍କୁ ଚିହ୍ନି ପାରିଲୁ ନାହିଁ। आहे ପତିଶ୍ୱର ତୁମେ ସତ କୁହ କାହାର, ସତ କୁହ କାହାର। आहे ପତିଶ୍ୱର ତୁମେ ସତ କୁହ କାହାର, ସତ କୁହ କାହାର। ମାତା ଈଶ୍ୱର ମାର କି, ମାତା ଈଶ୍ୱର ମାର କି, ମାତା ଶୁଭ ମାର। ରୋଗୀ ଜନ କରବା, ରୋଗୀ ଜନ କରବା, ଭୋଗୀ ଜନଙ୍କର ସତ କୁହ କାହାର। आहे ପତିଶ୍ୱର ତୁମେ ସତ କୁହ କାହାର, ସତ କୁହ କାହାର।
तुमको कि भल लागे एही वृंदावन अब भल लागे तुम पुट्टपर्ती धाम तुमको कि भल लागे एही वृंदावन अब भल लागे तुम पुट्टपर्ती धाम सबु शुणी हसे कहे से रंग धरा काहर मु पर नुहे काहर निजर मुई का भक्तर मुई का भक्तर मुई का भक्तर मुई का भक्तर। जय बोलो भगवान श्री सत्य साई बाबा जी की जय। साई राम।